ଯେତେବେଳେ ମୁଁ ଛୁଆ ଥିଲି ପ୍ରାୟ ଆମ ସବୁ ମିଡିଲ କ୍ଲାସ୍ ଫ୍ୟାମିଲିରେ ଏ ଗୋଟିଏ ଜିନିଷ ତ ନିହାତି କମନ୍। କ'ଣ? କାହିଁକିନା ଆମ ଛୁଆବେଳେ ଚିଲି ଆଇଟମ୍ ମଞ୍ଚୁରିଆନ୍ ନୂଆ ନୂଆ ମାର୍କେଟକୁ ଆସିଥାଏ। ରେଟ୍ ବି କିଛି ବେଶୀ ଥାଏ। ତ ଆମେ ଯେତେବେଳେ ବାହାରୁ କିଣି ଖାଇବା ପାଇଁ ଜିଦ୍ଦି କରୁ, ବାବା ଗୋଟିଏ ଜିନିଷ କହନ୍ତି, ଆରେ ବାହାରୁ କିଣିକି କାହିଁ ଖାଉଛୁ, ବେଶୀ ପଇସା, ସେତିକି ଜିନିଷରେ ଘରେ ବନେଇବା, ସମସ୍ତେ ପେଟ ପୂରା ଖାଇବେ। କିନ୍ତୁ ମୁଁ ସେତେବେଳେ ରିଅଲାଇଜ୍ କରିନଥିଲି, ଏବେ ରିଅଲାଇଜ୍ କରୁଛି ବାହାରେ ଯେଉଁ ଜିନିଷ ବିକ୍ରି ହେଉଛି 10 ଟଙ୍କାରେ ଦୁଇଟା, ଘରେ ସେଇଟା 10 ଟଙ୍କାରେ ଗୋଟେ ଥାଳିଏ। କିନ୍ତୁ ବାହାରେ ସେ କେବଳ ଖାଇବାର ପାରିଶ୍ରମିକ ନେଉଛି, ପୁରା ସବୁ ଜିନିଷର ପାରିଶ୍ରମିକ। କିନ୍ତୁ ଆମ ଘରେ ଯିଏ ଖାଇବା ବନଉଛନ୍ତି, ଷ୍ଟ୍ରଗଲ୍ କରୁଛନ୍ତି, ତାଙ୍କ ପାରିଶ୍ରମିକ କ'ଣ? ଆମେ ବାସ୍ ଖାଇ ଚାଲୁଛେ। ତେଣୁ ସବୁ ଜିନିଷକୁ ସମ୍ମାନ ନିହାତି ଦେବା ଦରକାର। ଏଇଟା ମୁଁ ଏବେ ବୁଝିଲି ଯେତେବେଳେ ମୁଁ ନିଜେ ସବୁ ଜିନିଷ ବନେଇକି ପରସୁଛି।